गुड मॉर्निंग नमस्कार मु केपी करूची वेलकम ब्रेकफास्ट ओडिसा को फ्रेश फ्रेश मॉर्निंग रे गुड डीबी कहूची आपन को वेरी गुड मॉर्निंग दोस्तों आज आमो सहित जे अतिथि भाबरे अछंदे हाइट 6 फुट अमिताभ बच्चन हबा पय चेष्टा करथले बट हॉलीवुड इंडस्ट्री रे 25 वर्ष भितरे मध्ये निजर एक्टिंग बळरे अमिताभ बच्चन कठरो अधिक आगु को जाई परिछंते एवं निज एक्टिंग को देखै परिछंते खाली सेते कि नहे अपन टेलीफिल्म कोहंतु थिएटर कोहंतु सिनेमा कोहंतु छोटो पर्दा कोहंतु को जागा एंती नाही से छाडी चंती आ निज पाद पके नाहंती केतबळे हीरो तो केतबळे भाई केतबळे ही झियोर भाई केतबळे पुओर भाई आ केतबळे बापा भूमिका रे मध्ये अभिनय करछन एई तो ज्वाई पुओर जे बापा आइतले सेई तो आज आमो सहित अछंती तांका सहित कथा हेई परिबे स्क्रीन रे थिबा नंबर माध्यम रे तांको कॉल करि परिबे एवं आपनको मन रे उंकी मारुथुवा प्रश्न गुडी को सीधा सीधी क्रिकेट रो बाउंसर बॉल भली फोपाडी परिबे कारण से हाइट रे बहुत लंबा अच्छा से सब बाउंसर बॉल को छक्का मारे बोले आम निहाती आशा करवा ये हाइट रो फायदा केते उठाई केबे बास्केट बॉल रे बास्केट पकाई बॉल को गोल कर तबे ए सब प्रश्न रो उत्तर जानिबा केमते थिरा तांको पिला बळ सब प्रश्न रो उत्तर तांको रिठो जानिबा आज हम सहित अछंती मानस रंजन बिल्कुल जे कि मानस मिश्र नारे बहुत परिचित अभिनेता हम सहित अछंती गुड मॉर्निंग थैंक यू फॉर कमिंग थैंक यू वेरी मच आपण को सहित लैंग्वेज दी प्रकार रो उड़िया एंड संबलपुरी बोथ आपण को बोलन पड़ आराम से केमति संबलपुरी लैंग्वेज आपण तो एक्चुअली मो तो एपोर्ट साइड रो हेले भी माने मोर कटो साइड जोटा कह मु संबलपुर रे जन्म होई छे अच्छा मोर संबलपुर होची बेस मोर मा एक्चुअली टीचर थिले सेठाने भी पढ़ापढ़ी करूथिली तो संबलपुर संबलपुर नु झारसुगुड़ा झारसुगुड़ा नु राजमपुर राजमपुर नु राउरकेला देन रिटर्न टू सुंदरगढ़ सुंदरगढ़ तो बेस हाई स्कूल सुंदरगढ़ मोर होची मैट्रिक जेनठाने आप जानते मुझे संबलपुरी कहे लांगुएज टे लगे तो आसबी फिर तो दिलीप तिर्की एक्चुअली मोर जूनियर बैच सब दिलीप तिर्की आज इंटरनेशनल के हॉकी तळ बैच रे खेलु हां तळ बैच बहुत से इनडायरेक्टली आपण बॉयस भी कहू छथि तले नेचुरली किंतु बॉयस से बे कहिबिनि लोग गेस करि आरंभ कर दे अच्छा दिलीप दर जो सीनियर ओके सेठी भी एम स्कूल थिला बेले भी गीत नाट्य करिबा नाटक करिबा माने अजानत रे भी हेछि एटा भी मु जानि नथिली सप्तम श्रेणी रो सेटा हेछि कंसबद्ध दिलीप तिर्की एंड सुंदरगढ़ बेस हॉकी खेलिबा पे सुजोग मंडी ना हॉकी खेलिबा पे हाइट माने तो निशो आपन को खेल पई बेसी टडा होबा कथा होबा कथा किंतु मोर इंटरेस्ट एक्चुअली मु नाटक करिवे नाटक करे तो मतलब लागनी हीरो भूमिका मते कम मिलथु बेसी नेगेटिव कैरेक्टर मिलथु एक्जेक्टली हीरो भूमिका पई मु जाई नथि भाबी भी नाही माने एटा कंप्लीटली मु केवल जानी छी मु केमिति गोटे एक्टिंग करिवे अच्छा माने आउ किछि जाने जणा नथाय कोन देबे मते गोटे कोनटा करिवे सेटा जानी छी माने सोई नियंती बारे स्कूल लेवल तो जो ड्रिल हबा विभिन्न अदर करिकुलर एक्टिविटी रे अपन टणा होतला अपन का हाइट हां माने हाइट ते बडी नथला नहीं नहीं बापा हाइट बापा हाइट भी माँ भी खराब नुहंती मैंने हाइट भल जमी गेड़ा नुहंती तो दिजना को से माने भी नाटक कर स्टेज कर तेणु रही आज एमती भुवनेश्वर आसिकी जो 88 रे ट्रांसफर हो गला बापा से आसिक चिंता करवा मोर मो चिंताधार बाहर थी किंतु अदर एक्टिविटी जोटा कहले मु मते बेसिकली जो वॉलंटियरी जो कहते आप आज किए रही ना मानस मिश्र रही वॉलंटियर से आग ना आसे माने जो देखे सबुथेरे स्कूल रे प्रथम रो माने द्वितीय रो तृतीय रो आ सब बेले मते लास्ट रो बसे से तो हाइट पे स्कूल रे नेचुरली मु से बेसी कष्ट हो बेसी कष्ट हो किंतु मते सब देखा जाए एम तो सो एबे जते बेले स्कूल रो कॉलेज को गले हां कॉलेज रे एक्चुअली कॉलेज जीवा भितर मुझे जो मैट्रिक सरी गला भिओस हाई स्कूल पढ़ापढ़ी तापर मुझे आसली सुंदरगढ़ रु भुवनेश्वर बापा ट्रांसफर हो गला ओसीबी रु ओएचपीसी को तापर से मुझे चिंता कली मुझे एमती गोटे बाटे जाऊँ साइकिल रेसींग सैकल धरिकी से बड़ सैकल भी बापा सैकल धरिकी मुझे देख ली उत्कल संगीत महाविद्यालय अच्छी जोटि की मोर ड्रीम टा एक्चुअली फुलफिल हो पार मुझ भाविले एम केशर टकी निजे निजे बुलूसी देखा उत्कल संगीत महाविद्यालय ये कौन कौन हुए ना ये गुड़े डिपार्टमेंट अच्छे सब डिपार्टमेंट अलग अलग अच्छे ताबला अच्छे पखोज अच्छे छऊ अच्छे क्लासिकल जो हिंदुस्तानी अच्छे ओडिसी अच्छे सब ड्रामा भी अच्छे मुझे अच्छा ठीक अच्छे मुझे ड्रामे पढ़ी एटा मोर जिद भी रहा
ଏଠୁ ବାପା ବୋଉ କିନ୍ତୁ ରାଜି ନୁହନ୍ତି, ଯେହେତୁ ସେମାନେ ସରକାରୀ ଚାକିରି, ହଁ ଦୁଇ ଜଣଙ୍କ ସରକାରୀ ଚାକିରି ପାଠ ପଢୁ, ୟେସ୍। ତେଣୁ ମୁଁ ବିଶ୍ୱାସ କରିବିନି ତାକୁ କେମିତି ଫେସ୍ କରିବି, ମୋର କେବଳ ଗୋଟେ ଜିଦି ଥାଏ, ମୁଁ କେମିତି କେମିତି ଏଣ୍ଟ୍ରି କରିବି, କ'ଣ କରିବି। ସବୁ ଜିନିଷ ଅଜାଣତରେ ହିଁ ହେଇଛି, ମାନେ କିଛି ଏମିତି ଜାଣିକିରି କିଛି ଏମିତି ହେଇଯାଏନି ଯେ ଏଇଟା ଗୋଟେ ହେବି ସେଇଟା ମୁଁ ହେବି, ଏମିତି କିଛି ହେଇନି। ତ ଅଜାଣତରେ ବି ହେଇଛି, ଖାଲି ବୁଝେଇବାକୁ ଚେଷ୍ଟା କରିଛି ବାପାଙ୍କୁ, ମାନେ ବହୁତ କିଛିର ଗାଳିର ସମ୍ଭାବନା ବି ଥାଏ, ଏବଂ ଆମେ ଦିନେ ଦିନେ ଗୋଟେ ଗୋଟେ ଦିନ ନ ଖାଇକିରି ଲୁଚିକିରି ଡ୍ରାମା କରିକି ଯାଇକିରି ଭଉଣୀକୁ କହିକିରି ପାଉରୁଟି ଖାଇକିରି ବାହାରେ ଛାତ ଉପରେ ଶୋଇବା, ସେଇଟା ବି ମଜା ଅଛି, ସେଇଟା ବି କରିଛି। ହଁ ହେଇଛି, ଭାଇ ଭଉଣୀ ଆମର ଗୋଟିଏ ଭଉଣୀ, ମୋର ଗୋଟିଏ ବର୍ଷ ସାନ ଭାଇଟିଏ ଭଉଣୀ, ହଁ ଭାଇଟିଏ ଭଉଣୀ। ରାକ୍ଷୀରେ କ'ଣ ଗିଫ୍ଟ କରିଛନ୍ତି ଭଉଣୀ? ରାକ୍ଷୀ ଯେହେତୁ ଦି ଜଣ ବାପା ମା ଦି ଜଣ ସରକାରୀ ଚାକିରିଆ, ତେଣୁ ସରକାରୀ ଚାକିରି କରିବାର ଫୋର୍ସଟା ବେଶୀ ଥିବ, ପ୍ରେସରଟା ବହୁତ ଥିଲା, ବହୁତ ଥିଲା। ତାପରେ ବି ମତେ କାହିଁକି ବିଶ୍ୱାସ କରିବେ, ଏମିତି ଥିବ ଯାହା ଚାକିରି କରୁଛୁ କର ସାଇଡ୍ ୱାଇଜ୍ ଡ୍ରାମା କରିବା ଚାହୁଁଛୁ କର, ମାନେ ସେଇ କନସେପ୍ଟଟା ବି ପୁରା ହେଇଥିବ ପୁରା ପୁରା, ଯୋଉଟା କହିଲେ ସେଇଟା ଠିକ। ମାନେ କାହିଁକି ନା ସେମାନେ ଜାଣନ୍ତି ଗୋଟେ ଜିନିଷ, ଲାଇଫଟା ସ୍ମୁଥ ହବାକୁ ହେଲେ ଯଦି ବି କିଛି ଗୋଟେ ମାନେ ଷ୍ଟେବୁଲ ସାଲାରି ଆସିଥିବା ଦରକାର, ଏଇଟା ସମସ୍ତଙ୍କର ବାପା ମାଙ୍କର ତାହେଲେ ବିଶ୍ୱାସ କରନ୍ତୁ ଜେନେରାଲ ହିଁ ପଢିଥାନ୍ତି, ଆଉ ଜେନେରାଲ ପଢିଥାନ୍ତି ଯେହେତୁ ବାପା ଅଛନ୍ତି ଇଏରେ, ମାନେ ନିହାତି ଗୋଟେ କିଛି ମଝିରେ ବି ଯେମିତି ସର୍ଭିସ ଟିକେ ମାନେ ଏମିତି ଅଛି, ଷ୍ଟ୍ରଗଲ ଲାଇଫର ଭିତରେ ସର୍ଭିସ ବି କରିଛି, କର୍ପୋରେଟ ସେକ୍ଟର ବି ଚାକିରି ବି କରିଛି। ଆଚ୍ଛା, ଷ୍ଟ୍ରଗଲ ଲାଇଫ ଭିତରେ କାହିଁକି ଚାକିରି କରିବା ପାଇଁ, ମାନେ ସେତେବେଳେ କ'ଣ ନାହିଁ ପାରିଶ୍ରମିକ ସେତିକି ହଉନଥିଲା? ହଉନଥିଲା, ହଉନଥିଲା କ'ଣ କି, ମୁଁ ମଝିରେ ମୁଁ ଯାତ୍ରା ଯେତେବେଳେ ନାଟକ ପଢ଼ି ସାରିଲି ସେତେବେଳେ ପଇସା ଦରକାର ହେଉଥିଲା, ସେତେବେଳେ 300 ଟଙ୍କା ହେଉଛି, 200 ଟଙ୍କା, 300 ଟଙ୍କା ହେଉଛି ଗୋଟେ ସିରିଏଲର ପର୍ ଡେର ମାନେ ମଜୁରୀ ହିସାବରେ କାମ କରେ ଖୋଲା କଥା। 50 ଟଙ୍କାରୁ ମୁଁ କ୍ୟାରିୟର ଆରମ୍ଭ କରିଛି, 50 ଟଙ୍କା ମୋର 25 ବର୍ଷ ତଳେ, 50 ଟଙ୍କାରୁ ଆରମ୍ଭ କରିଛି। ମୋତେ ଗୋଟେ ନାଟକ କରିଥିଲି, ମୋତେ ସେ ପର୍ ଡେ 50 ଟଙ୍କା ମିଳୁଥିଲା। ନାଟକରେ ପଇସା ପାଇଛନ୍ତି ମାନେ? ହଁ, ନାଟକରେ ପାଇଛି ମୁଁ, 50 ଟଙ୍କା ମିଳୁଥିଲା, ମୁଁ 10 ଦିନ କାମ କରିଛି 50 ଟଙ୍କା ହିସାବରେ। ଆଚ୍ଛା, ତେଣୁ ସେ ହିସାବରେ 500 ଟଙ୍କା ହେଇଥିଲା। 500 ଟଙ୍କାଟା ସେତେବେଳେ ମାନେ ବହୁତ କିଛି ଆମ ପାଇଁ, 500 ଟଙ୍କା ମିଳିଗଲା, ସାଇକେଲରେ ଟାୟାର ଟ୍ୟୁବ୍ଟା ପଡ଼ିଯିବ, ସେ ଯୋଉ କ'ଣ କଟା ହେଇଯିବ, ସେତେବେଳେ 500 ଟଙ୍କା ବି ବଡ଼ ଥିଲା, ବହୁତ ଥିଲା, ବହୁତ ବଡ଼ ଥିଲା। 50 ଟଙ୍କାରୁ ଆରମ୍ଭ କରିଛି, ତେଣୁ ତା ଭିତରେ ମହାଯଜ୍ଞ ସରି ଯେତେବେଳେ ଆରମ୍ଭ କଲି ଆମର ଯେଉଁ ସିରିଏଲ ଯେତେବେଳେ ଇଏ ହେଲା, ପ୍ରଥମ ସିରିଏଲ ତ ପ୍ରଣବ ଭାଇ ମୋତେ କିଛି ଦେଇନଥିଲେ, ଯାହା ହଉ ତାଙ୍କ ଆଶୀର୍ବାଦ ଥିଲା ମସାଲର ଇଏ ଭିତରେ, ସିରିଏଲ ନଥିଲା, ଏଟା ଟେଲିଫିଲ୍ମ ଥିଲା, ଏମିତି ହେଇକିରି ଲାଇଫ। ତାପରେ ପରେ ମହାଯଜ୍ଞରେ ଆମର ପ୍ରଡ୍ୟୁସର ଭାଇ ଯିଏ ଅଛନ୍ତି ଆମରି କଲେଜର, ଡାଇରେକ୍ଟର ବି କଲେଜର, ରଞ୍ଜିତ ମହାନ୍ତି ଥିଲେ, ଗିରିଜା ପଟ୍ଟନାୟକ ପ୍ରଡ୍ୟୁସର, ମହାଯଜ୍ଞ ଆରମ୍ଭ କଲି। ତାପରେ ସିରିଏଲ ହିସାବରେ ସେଇଟା ହେଉଛି 300 ଟଙ୍କା ପର୍ ଡେ। ଆଜି ତ ଛାଡ଼ନ୍ତୁ ପଚାରୁଥିଲି, ନିହାତି ତ ବଢିଯାଇଛି, ସବୁ ଦୃଷ୍ଟିରୁ ବଢିଛି। ମତେ ତ ଆମେ ଏକ୍ସପେକ୍ଟ କରିବୁ କି 3000 ତ ଏବେ ବ୍ୟାଙ୍କ ବାଲାନ୍ସ କାର ସବୁ କଥା ହେଇଛି, ସବୁ ହେଇଛି, ଛୁଆ ବି ବଞ୍ଚୁଛନ୍ତି ପଢୁଛନ୍ତି ସବୁ। ଆଚ୍ଛା, ମାନସ କୁ ଫୋନ ମାନେ ଫୋନ କଥା ହବା ପାଇଁ ଆଉ ଜଣେ ମାନସ ଭାଇ ଅଛନ୍ତି। ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ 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 ସାର୍, ମାନସ ସାର୍। ଆଜ୍ଞା, କୋଉଠୁ କହୁଥିଲେ? ଆପଣ ହିରୋର ଡେଫିନେସନ ମୋ ପାଖରେ କିଛି ନାହିଁ, ଯୋଉ ଚରିତ୍ର ନିଭାଉଥିବା ପିଲାଟି ଯଦି ସେଇ ଦିନର ମୁଖ୍ୟ ଯୋଉ ଭୂମିକା ନିଏ ସେ ହେଉଛି ହିରୋ ମୋ ପାଇଁ। କ୍ୟା ବାତ ହୈ, ଖୁବ ସୁନ୍ଦର କଥା। ଚନ୍ଦନ ଅଛନ୍ତି ବର୍ତ୍ତମାନ ଆମ ସହିତ। ଗୁଡ୍ ମର୍ଣ୍ଣିଂ। କ'ଣ ପ୍ରଶ୍ନ ଚନ୍ଦନ ଭାଇ? ସାର୍, ଟିକେ କାନା ବିନାଙ୍କ ସାଙ୍ଗରେ ଟିକେ କଥା ହବାର ଥିଲା ଆଉ। ହଁ, କୁହ କୁହ ଚନ୍ଦନ। କାନା ବିନା ନମସ୍କାର। ନମସ୍କାର, କୁହ।
କେମିତି ଅଛ? ବହୁତ ଭଲ, ତମରି ସାମ୍ନାରେ। ଆଚ୍ଛା, ଆଉ ତମ ସିରିଏଲ ତ ଦେଖୁଛି, ଭଲ ଲାଗୁଛି। ଯା ହଉ, ଧନ୍ୟବାଦ, ଏମିତି ଦେଖୁଥା। ଆଉ କ'ଣ ପ୍ରଶ୍ନ? ଆଉ କିଛି? ଆଉ କ'ଣ ଖବର କାନାରେ କୁହ, କେମିତି ଅଛ, ତମ ଜୀବନ କେମିତି ଅଛି? एकरे तो सब जिन बहुत भल, एक तो सामने अच्छी आ द्वितीय जहाँ कहबू प्रश्न जदि अच्छी कह नचे आउ जहाँ कह भी तो पचर जा पर्सनल कथा फोन। हाँ भाई, थैंक यू फोन करते। सो निश्चित मानस भाई, जो फर्स्ट सीरीयल मिलला और सीरीयल पारिश्रमिक ये कम था से भाभी ये करियर टाक लंबा रखी पारि ना से भाभी जाऊ माने 50 रु 300 को त आसीली, 50 रु 300 को आसीली। एक्चुअली मो पैसा रो जो लोभ जो मनीष कहंदी छाड़ देगी पळेगी, किंतु एरे समस्त कहंदी बट लिटरली कोन लोभ न थाए, कहार इच्छा न थाए कि मो पैसा पाइबी, जदी मो पैसा न पाइबी मो खाइबी कोन चलेबी। बहुत आर्टिस्ट भी बहुत संग मो संग माने जो माने अछंती, एक्चुअली मो विश्वास करिबनी आमे 15 जण पढुतुलु, 15 जण रु मात्र 2 जण कि 3 जण आमे लाइन रे अछु वर्तमान सुधा। तेना भाबुं तो कहीं गले केवल ये बंचापी केवल सर्भाइव करें ना बोली, जेहेतु मु गोटे पुओ ये सत कथा कहूँ मो बापा माँ बहुत आशीर्वाद मो ऊपर जगन्नाथ फाइनेंशियल सपोर्ट बहुत रहा मो पु जहाँ भी करूँ मो पाखे तो अच्छी आ मिलिटरी जीवापे जो हाइट जो कहना से चिंता भी करी कि ना मिलिटरी पल पुलिस चाकरी हो बो जमा राजी नुहे जे मो पु पुलिस चाकरी केबे लुचिला छी कि नै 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 छाड़ी रहे मो पु खरे रे ठिया हबो जमान हुए मो एठी करू कोन करू छी एठी मो पाख आमरी पाखरे करू आमे अछु आउ कोन छी ते ए पर्यंत भी विश्वास करियो नि से बापा मंकर आ मोर समस्त परिवार कर। हां हां अछंती मोर परिवार समस्तंकर माने खाली जणंकर ना कहला होबनी मो परिवार गोटे बडो परिवार मोर ककी मोर पीसी अछंती मोर पीस जो अछंती मोर खुड़ी समस्त आशीर्वाद माने मो संगे रे रही छी ए पर्यंत भी ये तेरे से तांकरी भितरे मु बढ़ी छी पार्टी भी करंती गाली तो इमिति भी काहे कि हबा दरकार भी ओबियसली कि एक्टिंग देखि कोन कोंती बढ़िया एक्टिंग करलु काहे कि नेगेटिव विश्वास करबे नेगेटिव पॉजिटिव सेम देखि छने मो बहु हो छी गुटे मोर बेस्ट जज मो बहु विष्णुप्रिया दास जो टीचर जो शब्द से टीचर शब्द रे से बहुत पूरा एकदम माने माने एटा भल करिनु से भल करिछि तू भल करनु से भल करिछि करना से भल कौ से भल कर तेणु तते लगे जो लगे से कह आज टे मैंने यही हूँ क्या टी लगे भारी कष्ट भारी कष्ट। दिव्य शंकर अच्छा गंजाम गुड मॉर्निंग मानस भाई देखी फिल्म रो अभिनय करते नहीं जानते हैं आप देखिए प्रश्न कर आवाज किसी शुभुनि एभळो जदि कॉल करिवे भाई आमे तारे फोनटा काटिया पे बाध्य हो अरे आपको किछि भी सुबु नाही जेतु टीवी रे से सुनिले टीवी रे सुनि पारथिबे कि आपन का आवाज बिल्कुल आसिलानी बोली। आपन माने विभिन्न सीरियल्स रे तंकु देखि छेंती विभिन्न सिनेमा रे तंकु देखि छेंती एवं पूरा चैंपियन एक्टर आज आमो सहित अछि खांटी भुवनेश्वरिया लैंग्वेज रे कहले पूरा चैंपियन टोका आज आमो सहित अछि एवं चैंपियन चलचित्र रे मध्ये तंकु आपन माने देखिथिले अनेक सिनेमा रहिछि तथापि मानस मिश्रम को परिचय मानस मिश्र को निजे दबा को पड़े आई एम दैट एक्टर से जिन सटी से कष्ट रहे मन रे। हां कष्ट रहे कोन जे एठी तो ओडिसा माटी हमरो जहां लोकों दर्शकों को इच्छा एठी तो बहुत सेगमेंट रो जो अछि दर्शक हम तो दर्शक दर्शकों को ना रे ठेली दो छी आमे जहां दबा कोन दर्शक एक्सेप्ट करिवे नि जति सेडा भलो होइतो निश्चित करिवे काही करिवे नि दर्शक त हम भगवान ने आमे जहां देखौ छी से माने देखौ छन ते तनु प्रथम कथा होची भूलटा जति निजे नबा ताले जानि पिरो जे भूलटा कोठे अछि मो क्षेत्र रे भी किछि भूल अछि काही किना मु होय त सब जगह मन धरन त प्रोड्यूसर कि डायरेक्टर पाखो को सिनेमा रो जगत रो जो अछंती किसी लोक जाई पारी सेमती मत सपोर्ट ना मुझे एक्चुअली कहूँ मुझे से कंडीशन नी जा वर्ष एक्टिंग कला सैकेल छाड़े प्राय पांच वर्ष पाखापाखि पांच वर्ष पाखापाखि सब दिन से काम मिलूला से पाठ पढ़ा सर। हाँ मत मुझे विश्वास कर आज पर्यटन मुझे बसी ना
ମାନେ 25 ବର୍ଷର ଯଦି ଆପଣ 94 ରୁ ମତେ ମୁଁ ପାସ୍ ଆଉଟ୍ କଲା ପରେ ମୁଁ ଚାଲିଛି ଏବଂ ଆଜି ପର୍ଯ୍ୟନ୍ତ ବସି ନାହିଁ ଭଗବାନଙ୍କ ଦ୍ୱାରା କୋଉଠି ଗୋଟେ ନାହିଁ ନାହିଁ ବସି ନାହିଁ ମୋର କୌଣସି ସରିଲା ପରେ ଏମିତି ମାସେ ଦୁଇ ମାସେ ଗୋଟେ ମାନସ ମିଶ୍ର କହିଲେ ସେଭଳିଆ ଗୋଟେ ବହୁତ ବଡ଼ କ୍ୟାରେକ୍ଟର ଯେଉଁ କ୍ୟାରେକ୍ଟରଟା ଆମେ ମନେ ରଖିପାରିବା ଭଳିଆ ସେଇଭଳିଆ ଏପର୍ଯ୍ୟନ୍ତ ପାଇନାହାନ୍ତି ନାହିଁ ସେଟା କେବଳ ସମ୍ଭବ ହେଇଛି ମୋର ହେଉଛି ସିରିଏଲ ପାଇଁ ସିରିଏଲ ଜଗତରେ ମାନେ ମୁଁ କରିଛି ଯେଉଁଟା କି ଏପର୍ଯ୍ୟନ୍ତ ଲୋକ ଜାଣିଛନ୍ତି ସେ ଅମୁକ ସିରିଏଲରେ ସେ କ୍ୟାରେକ୍ଟର ତ ସେ କ୍ୟାରେକ୍ଟରକୁ ମନେ ରଖନ୍ତି ସିରିଏଲର କ୍ୟାରେକ୍ଟରକୁ ମନେ ରଖନ୍ତି ମାନେ ନିଜ ନାଁଟା ଅପେକ୍ଷା ସେ ଚରିତ୍ରକୁ ଆପଣଙ୍କ ନାଁରେ ମଧ୍ୟ ଆପଣଙ୍କ ନାଁରେ ଏକଥା ମଧ୍ୟ ଉଠେ କି ଆପଣ ଜଣେ ଭଦ୍ର ଆକ୍ଟର ଅଭଦ୍ରାମି କରନ୍ତି ନାହିଁ ଭଦ୍ର ଆକ୍ଟର ଥିବା ଯୋଗୁଁ ବହୁତ ଜାଗାରେ ଆପଣ ପହଞ୍ଚି ପାରନ୍ତି ନାହିଁ ପ୍ରଡ୍ୟୁସର କିଛି ଡିମାଣ୍ଡ କଲା ବେଳକୁ ଆପଣ ତାକୁ ଫୁଲଫିଲ ମଧ୍ୟ କରିପାରିନାହାନ୍ତି ଏକ୍ଜାକ୍ଟଲି ମୁଁ ଡାଇରେକ୍ଟରଙ୍କର ନାଁ ନେଲେ ଯଦି ଚଳିବ ମୁଁ ତାହେଲେ କହିଦେଉଛି ମୁଁ କାମ କରିଛି ଅଶୋକ ଭାଇଙ୍କ ସାଙ୍ଗରେ ଅଶୋକ ପତିଙ୍କ ସାଙ୍ଗରେ ଫିଲ୍ମରେ ଶ୍ରୀମାନ ସୂର୍ଯ୍ୟରେ ସବୁ ସରିଗଲା ପରେ ଇଭିନ୍ ସମସ୍ତେ ଥିଲେ ବହୁତ ଭଲ ଭଲ ଆର୍ଟିଷ୍ଟ ମୋତେ ସପୋର୍ଟ ବି କରିଛନ୍ତି ଯେଉଁମାନେ ସମସ୍ତେ ଇଭିନ୍ ମେଜର ଆର୍ଟିଷ୍ଟ ସମସ୍ତେ ଅଛନ୍ତି ବବି ଥିଲା ବାବୁ ଥିଲେ ବୁଦ୍ଧାଦିତ୍ୟ ସମସ୍ତେ ତ ଅଶୋକ ଭାଇ ସେଠୁ ହେଲେ ଏ ପିଲାଙ୍କୁ ମାନେ ମୋତେ ସମସ୍ତଙ୍କୁ କହିଲେ ସେ ତାଙ୍କ ୱେରେ ଅଛନ୍ତି ସେ ସେତିକିରେ ଅଛନ୍ତି ସେ ଭାରି ଭଦ୍ର ପିଲା ତେଣୁ ତାଙ୍କୁ କୌଣସି ଅଭଦ୍ରାମିରେ ପୁରା ହେଉନି ମୁଁ ତାଙ୍କର କାମ କେମିତି ସରିଯାଉ ସେ ତାଙ୍କୁ ସବୁବେଳେ ସେମିତି ରଖିଥାନ୍ତି ମାନେ କୌଣସି ଗୋଟିଏ ଦିନ ସେ ଏ ଶବ୍ଦ ଛଡ଼ା ମୋତେ କହିନାହାନ୍ତି ଯେ ଆପଣ ନା ଏ କଥାଟା ମଧ୍ୟ ଉଠେ ଆପଣଙ୍କ ଏବଂ ଆହୁରି ବହୁତ କଥା ଉଠିଥାଏ ଆପଣଙ୍କ ବିଷୟରେ କିଛି କଲାଚା କରିବେ ଅଭିନେତା ବରିଷ୍ଠ ଅଭିନେତା ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ବିନାୟକ ଦା ଅଛନ୍ତି ବିନାୟକ ମିଶ୍ର ମହୋଦୟ ଅଛନ୍ତି ନମସ୍କାର ନମସ୍କାର ମାନେ ଖୁସି ଲାଗିଲା ମୁଁ ଆଉ ଆମର ଯିଏ ଚିହ୍ନା ପ୍ରିୟ ବ୍ୟକ୍ତି ଥିଲେ ମୁଁ ଫୋନ କରେ ଆଉ ଯାହା ହଉ ତମର ଉତ୍ତର ଉତ୍ତର ଉନ୍ନତି ହଉ ବଢିଆ ତ କରୁଛ ଏଥିରେ ବ୍ୟବହାର ଖୁବ ଭଲ ଗୋଟିଏ ଆର୍ଟିଷ୍ଟ ର ପ୍ରଥମ ଗୁଣ ହଉଛି ଗୋଟେ ସେ ବିନୟୀ ହେବା ଦରକାର ଆଉ ସେଇ ଗୁଣଟା ରହିଛି ମାନସ ପାଖରେ ଶିଖିବାର ଆଗ୍ରହ ଆଉ ବଡକୁ ସମ୍ମାନ ଦବାର ଇଏ ସେଇଟା ତୁ ମାନସ ପାଖରେ ପରିଲକ୍ଷିତ ହେଇଛି ଅହଙ୍କାର ନାହିଁ ତା ପାଖେ ଆଜ୍ଞା ଆଉ କୋଉ ଗୋଟେ ଜିନିଷ ଜମା ଭଲ ଲାଗେନି ମାନେ କହିପାରୁନଥିବା ଆଜି କହିଦିଅନ୍ତୁ ସେ ଭଲ ଗୁଣଟା ବି କାଳେ ତାଙ୍କ ପାଇଁ ଖରାପ ହଉଥିବ ନାଇଁ ନାଇଁ ତାର ଖରାପ ଗୁଣ କିଛି ନାହିଁ ଆକ୍ଚୁଆଲି ଖରାପ ଗୁଣ ନାହିଁ ଆଉ ଭଲ ସାଙ୍ଗ ହେଇକି ଆମେ ନାଟକ ବି କରିଛୁ ଆଉ ଆସ୍ତେ ଆସ୍ତେ ସେ ବି ତାର ବହୁତ ଏକ୍ସପିରିଏନ୍ସ ହେଲାଣି ସେ ବି ଟ୍ରେଣ୍ଡ ଦାନା କଲେଜରୁ ଆଉ ଭଲ ପିଲା ତ ଆଉ କଣ ଅଧିକା କହିବି ମୋର ଶୁଭେଚ୍ଛା ଆପଣ ବି ସୁସ୍ଥ ଥାନ୍ତୁ ସୁସ୍ଥ ରହିଥାନ୍ତୁ ଏବଂ ଏମିତି ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ ଏବଂ ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଅଛନ୍ତି ଭୁବନେଶ୍ୱରରୁ ଗୁଡ୍ ମର୍ଣ୍ଣିଂ ହ୍ୟାଲୋ ଆଜ୍ଞା ଆଜ୍ଞା ନମସ୍କାର ଆଜ୍ଞା ଚିହ୍ନିପାରିଲ ଚିହ୍ନି ପାରିବିନି କେମିତି ଆପଣ କୁହନ୍ତୁ ଆଜ୍ଞା ଆଜ୍ଞା ଆପଣ ତ ଇଂଲିଶରେ ବହୁତ ଭଲ ତ ମୋର ଆକ୍ଚୁଆଲି ଇଂଲିଶ ଟିକେ ବହୁତ କମ ମାନେ ଯେହେତୁ ମିଡିୟମ ପିଲା ନୁହେଁ ମୁଁ ପିଲାମାନେ ସେ ଅଛନ୍ତି ଭାଇନା କୁହନ୍ତି ଯେ ଆପଣ ମନେ ଥିବ ଯେ ଲିଟରେଚରରେ ଓଡ଼ିଆ ଶବ୍ଦ ଆପଣ ମୋତେ ଥରେ କହିଥିଲେ ଟ୍ରାନ୍ସଲେଟ୍ କରିବା ପାଇଁ ତ ସେଇ ଜିନିଷଟା ମୋର ମନେ ପଡ଼େ ଯେ ଆପଣ ଇଂଲିଶରେ ତାକୁ ଓଡ଼ିଆ ମୁଁ ଟ୍ରାନ୍ସଲେଟ୍ କରିକି ସେ ଓଡ଼ିଆ ଟୋଟା ଟୋନ୍ ମୁଁ ଓଡ଼ିଆରେ କହିଥିଲି ସେ ଲେଖିଦେଲେ ଇଏରେ ମୋତେ ସେଇଦିନଠୁ ସେ ବହୁତ ଭଲ ପାଆନ୍ତି ଗଲେ ତମ ଲିଟରେଚରଟା ତମକୁ ବହୁତ ଷ୍ଟ୍ରଙ୍ଗ କରିଛି ଆଜି ସେଇଥିପାଇଁ ମୁଁ ଆଜି ବୋଧେ ଏ ଲାଇନ୍ରେ ରହିପାରିଛି ଓକେ ଥ୍ୟାଙ୍କ ୟୁ ସାର୍ ଥ୍ୟାଙ୍କ ୟୁ ଫୋନ୍ କରିଥିଲେ ବହୁତ ବହୁତ ଧନ୍ୟବାଦ ସୋ ଏ ଚାକିରି କଥା ଆଡୁ ଯିବା କେତେବେଳେ ଫିଲ୍ ହେଲା ନାଇଁ ନାଇଁ ଆଉ ଆକ୍ଟିଂ ହବନି ନାଇଁ ମୁଁ ତା ଭିତରେ ଯେତେବେଳେ ନାଟକ ଯେତେବେଳେ ଥିଏଟରର ଇଏ ହେଇଗଲା ବନ୍ଦ ହେଇଗଲା ରଙ୍ଗମଞ୍ଚ ଅନନ୍ତ ମହାପାତ୍ରଙ୍କର
ତ ମୁଁ ଫିଲ୍ କଲି ଘରେ ବସିବା ସେତେବେଳେ ସିରିଏଲ୍ ସିନେମା ମାନେ ଆସିଲା ତାପରେ ଲୋକଙ୍କର ସେତେଟା ଏ ଯେଉଁ ଆପଣଙ୍କର ଯେଉଁ ଫାଷ୍ଟ ଇଏ ଅଛି ସେମିତି ବି ନଥିଲା ଖୁବ୍ କମ୍ ସିନେମା ତ ଆପଣ ଦୁଇଟା ତିନିଟା ଯାହା ହବ ସେତେବେଳେ ଯେଉଁ ଅବସ୍ଥା କିଛି କିଛି ଘାତ ଗଣତି ଲୋକ କରୁଥିଲେ ସିନେମା ମାନେ ବହୁତ ଦୂର ସିନେମା ଶବ୍ଦ ତିନିଟା ଶବ୍ଦ ମୋତେ ଭାରି ମାନେ ମୋତେ ବହୁତ ବଡ଼ ଲାଗେ ସେମିତି ଲାଗୁଥିଲା ଏବେ ବି ଲାଗେ ତାର କାରଣ ଅଛି କିନ୍ତୁ ମୁଁ କହିଲି କେଉଁଥିରେ ଯିବା ଗୋଟେ ବାପା ମା' ଯେମିତି କହିଲେ କ'ଣ ତୁ ପଢ଼ାପଢ଼ି କରିକି ବସିଯିବୁ ମୁଁ ନାଇଁ ବସିବିନି ମୁଁ କ'ଣ କହିଲି ତାପରେ ଲୁଚିକିରି ତରେ ବାଇକ୍ ଧରିକି ପଳେଇଲି ଗୋଟେ ଯାତ୍ରା ପାଟି ପଡ଼ିଥାଏ ମଙ୍ଗଳାଙ୍କ ପାଖରେ କାକଟପୁର ସେଇଠୁ ତୁଳସୀ ଗଣନାଟ୍ୟ ମୁଁ ଶୁଣିଥିଲି ସେଥିରେ ଯେ ହିରୋ ଥିଲେ ସୁରେଶ ପଣ୍ଡା ସେ ବର୍ଷ ଆଉଟ୍ ହେବେ ଆଉଟ୍ ହେବେ ମୋର ସାଙ୍ଗ ଜଣେ ମୋତେ କହିଥିଲେ ସାଙ୍ଗ ଭିଲିଆନ୍ ଯିଏ ଜାଣିଥିବ ରଞ୍ଜିତ ବୋଲି ଗୋଟେ ଭିଲିଆନ୍ ଅଛି ସେ ନଣ୍ଡା ସେ ହେଉଛି ମହାଯୋଗରେ କାମ କରୁଥିଲା ଏକାଠି ତ ସେ ମୋତେ ନେଇକିରି ଏଇଠୁ କହିଲେ କରିବୁ ମୁଁ ପଳେଇବି ଲୁଚେଇକିରି ଯାହା ପଛ ବାପା ବୋଉଙ୍କୁ କିଛି କହିନି ତାପରେ ବାଇକ୍ ଧରିକିରି କାକଟପୁର ଗଲି ମ୍ୟାନେଜର ଥାନ୍ତି ଆଜି ଚାଲିଗଲେଣି ଚିନୁ ଦାସ ତେଣୁ ସେ ମୋତେ ଯେତେବେଳେ ଦେଖିଲେ ମାନେ ଫଟକିରି ଆଉ କିଛି ନଥିଲା ଅପସନ୍ ନଥିଲା ରହିବ ପାରିବ ମାନେ ଏଇ ଯେଉଁ ଶବ୍ଦ ଏତିକି ରହିବ ପାରିବ ମୁଁ କହିଛି ପାରିବା କଥା ତ ମୁଁ ଜାଣିନାହିଁ କି ନୂଆ ଇଏ ଭିତରେ ମୁଁ କିନ୍ତୁ ରହିପାରିବି ଏତିକି ଜାଣିଥିଲି ମୁଁ କହିଲି ଯାହା ହେବ ତାପରେ ମୁଁ ତୁଳସୀ ଗଣନାଟ୍ୟରେ ଜଏନ୍ କରିଥିଲି ଗୋଟିଏ ବର୍ଷ କଷ୍ଟ ବି ହେଇଛି ଯାତ୍ରାରେ କାମ କରିବା ଏତେ ସହଜ ବି ନୁହେଁ ତାପରେ ସେଠାକାର ଆଟ୍ମୋସ୍ଫିୟର ଆଉ ଯେଉଁ ପିଲା ଏବେ ଟିକିଏ ବଦଳିଗଲାଣି କିନ୍ତୁ ସେତେବେଳେ ସେତେ କୋପରେଟ ମାନେ ଯେଉଁ ଆର୍ଟିଷ୍ଟମାନଙ୍କର କୋପରେସନ୍ ବହୁତ ସିନିୟର ଆର୍ଟିଷ୍ଟଙ୍କର ନଥିଲା ବହୁତ ସିନିୟର ଆର୍ଟିଷ୍ଟ ନଥିଲା ସେଥିପାଇଁ ସେମାନେ ମୁଁ ଯେଉଁ ସେଗମେଣ୍ଟରୁ ଯାଇଛି ଯେଉଁ ସିରିଏଲ୍ କରିକିରି ଯେଉଁ ଇଏରେ ସେମାନେ ହଁ କରିବା ତାଙ୍କର ରାଗିଂ ବେଶୀ ବହୁତ ସେତେବେଳେ ସେଟା ନଥିଲା ତାଙ୍କର ଜମାନା ମାନେ ଆମେ ହିରୋଇନ ହିରୋ ସବୁ ଇଏ ଭିତରେ ଯୋଉ ଷ୍ଟାଇଲ ରହିବେ ଏଇଠୁ ଦେଖିକିରି ପ୍ରଥମ ବର୍ଷ ମୁଁ ବହୁତ କଷ୍ଟରେ ସେତେବେଳେ କିଛି ପଇସା ବି ପାଇଥିଲି ପଇସା ପାଇଥିଲି ସେତେବେଳର ମାନେ ବିଶ୍ୱାସ କରିନି 1.5 ଲକ୍ଷ ଟଙ୍କା ଦଶ ବର୍ଷ ତଳେ 1.5 ଲକ୍ଷ ଆଜି କହିଦେଉଛି ଖୋଲିକିରି 1.5 ଲକ୍ଷ ଟଙ୍କା ପାଇଥିଲି ତେଣୁ କିଛି ପଇସା ବି ମୋତେ ଅଳ୍ପ କିଛି ପଇସା କଟିଯାଇଥିଲା ଡ୍ୟୁ ଟୁ ସମ୍ ରିଜିନ୍ ମାନେ ତାଙ୍କ ଭିତରର ନହେଲେ ଆଉ କିଛି ମିଳିଥିଲା ମୋତେ ତାପରେ ମୁଁ ଛାଡ଼ି ନାଇଁ ଯାତ୍ରା ବାପା ବୋଉ ଆକ୍ଚୁଆଲି ତାପରେ ସେଇଠି ପୁଣି ମୁଁ ଏଗେନ୍ ପୁଣି ମୋ ବାପା ବୋଉ ଯେ ଯା ନା ତୁ ରହିଯା ଇଏ କର ଛୁଆଙ୍କ କଥା ବୁଝିବା ମୁଁ ଏକୁଟିଆ ଲୋକ ତୁ ଏବେ ଗୋଟିଏ ନାଇଁ ଆରେଞ୍ଜ ଥିଲା ଲଭ୍ ଯାହା କରିଥିଲି ବାହା ହେଇପାରିନି ଛାଡ଼ି ଦିଅ ତୁ ପ୍ରେମ ତ ରୁହେ ହଁ ସେ ମୁଁ ଖୋଲା କହିଦିଏ ମୁଁ ଓପନଲି ବି କହିଦେଇଛି ମୁଁ ପ୍ରେମ କରିଥିଲି ତାପରେ ତାଙ୍କର ପାରିପାର୍ଶ୍ୱିକ ପରିସ୍ଥିତି ସେମିତି ନଥିଲା ସେ 3 ନମ୍ବର ଝିଅ ଥିଲେ ମାନେ ଆମରି କାଷ୍ଟର ଥିଲେ କିନ୍ତୁ ସେ ନଥିଲା ସେ ଭିତରେ ଯାହା ହଉ ମୁଁ ସେଟା କଥାଟା ମୁଁ ଆଈକୁ କହିଥିଲି ମୋ ଆଈ ମୋର ବହୁତ ସପୋର୍ଟ ଥିଲେ ଆଈ ନାଇଁ ହଁ ସେ ବି ଆମ ସାଙ୍ଗରେ କାମ କରୁଥିଲେ ଆଉ ଯିବିନି ଭାଉଜ ଭାଉଜ କେତେ ପସନ୍ଦ କରନ୍ତି ଆପଣ ଆକ୍ଟିଙ୍ଗକୁ ଏବଂ ଆପଣ ଜଣେ ଆକ୍ଟରକୁ ବିବାହ ହେବା ପାଇଁ ସେ କେମିତି ରାଜି ବାହାଘର ବି ସେମିତି ସେ ଯେତେବେଳେ ଦେଖିବାକୁ ଗଲେ ମୁଁ କହିଥିଲି ବାପା ମାଙ୍କୁ ଯେ ଖୋଲା ଭାବରେ କହିବି ଯେ ମୁଁ ଏହା କରୁଛି ଆ ଛଡ଼ା କିଛି ଅଲଗା କହିବେନି କାରଣ ଗୋଟେ ଜିନିଷ ହେଉଛି କ'ଣ ସବୁ ଜିନିଷ ଏଇ ଯେଉଁ ବିବାହ କିମ୍ବା ଆପଣଙ୍କର ଯାହା ବି ଅଛି ସେଇଟା ଉପରେ ଲେଖା ହେଇଥାଏ ତେଣୁକରି ଯଦି ସତ୍ୟତା ନଥିବ ଭିତରେ ତାହେଲେ ଭଲ ଲାଗିବନି ସତ୍ୟତା ରହିଲେ ହିଁ ଦୁଇ ଜଣଙ୍କ ଭିତରେ ବୁଝାମଣାଟା ଠିକ୍ ରହିବ ଏଇଟା ସତଟା ଯଦି ଆପଣଙ୍କର ମାନେ ଲାଇଫଟାକୁ ନାଇଁ ନାଇଁ ଉଚିତ ନୁହଁ ସାରା ଜୀବନ ସେଇଟା ଗୋଟେ ବହୁତ ଅଫସୋସ ରହିଯାଏ କେତେ ଖଟି କରନ୍ତି ଖଟି ବହୁତ କମ୍ କରେ ଖଟିକୁ ଯାଏ ନାହିଁ ଆଉ 2-4 ଜଣଙ୍କ ଭିତରେ ଆମର ଯେଉଁଠୁ ବହୁତ ବହୁତ କ୍ଲୋଜ୍ ସାଙ୍ଗ 2-4 ଜଣ ଖଟିରେ କ'ଣ ଡିସ୍କସନ୍ ଆଜି କ'ଣ ନାଟକ ହେଲା ହଁ ନାଟକ ହେଲା କେତେବେଳେ ସିନେମା ହେଲା ଏବେ ଟିକେ ଖଟିରେ ଜଣେ ମୋର ଡାଇରେକ୍ଟର ମିଶିଛନ୍ତି ସେ ଯେଉଁ ସୁଭାଷିଷ ପତି ଆମେ ବାପି ହେଉ ଜାଣିଥିବେ ବାପି ରାୟ ତ ମୁଁ ଆମେ ଏମିତି ଯେଉଁ ସବୁ ତେଣୁ ଆମେ 2 ଜଣଙ୍କ ଗୋଟେ ସେଗମେଣ୍ଟ ଆର୍ଟିଷ୍ଟ ସେ ହେଉଛନ୍ତି ଡାଇରେକ୍ଟର ତେଣୁ ଆସିଲେ ଆଜି ପ୍ରତ୍ୟେକ ଦିନର ଘଟଣା କେଉଁ ସିନେମା ଆରମ୍ଭ ହେଲା କେଉଁଠି ବର୍ତ୍ତମାନ ସେଡ୍ୟୁଲ୍ ଚେଞ୍ଜ ହେଇଗଲାଣି ବର୍ତ୍ତମାନ ହୋଲ୍ ନାଇଟ୍ ମଧ୍ୟ ହେଉଛି
ସକାଳୁ ଯାଉଛନ୍ତି ସେତେବେଳର ସିରିଏଲ ଏବେର ସିରିଏଲର ଶୁଟିଂର ଟାଇମ୍ ଟେବୁଲ ନାହିଁ ଗୋଟେ ଟାଇମ୍ ଟୁ ଟାଇମ୍ ଥିଲା ସକାଳ 9 ରୁ ଯିବେ ରାତି 9 ରେ ଯେମିତି ହେଲେ ବନ୍ଦ ହବ ସ୍ୟାଟରଡେ ସନ୍ଡେ ଛୁଟି ଥିଲା ଏବେ ସକାଳୁ କଲ୍ ଆସିବ ଆଗେ ଆପଣଙ୍କୁ 10 ଟା ବେଳେ ଯିବାଟା ଆମର ତାପରେ ମୁଁ ଭାଉଜଙ୍କୁ କହି ଫେରିଲେ ତମର ଯିବାଟା ଆମର ପ୍ରଡକ୍ସନ ଯେତେବେଳେ ଫୋନ କରି ଆଜ୍ଞା ଆପଣ ଇଏ ଭିତରେ 9:00 ପହଞ୍ଚିବେ ହଁ 9:00 ମାନେ ମୁଁ ଆକ୍ଚୁଆଲି ଟିକେ ମୋର ମାନେ ମୁଁ 10-15 ମିନିଟ୍ ବାଟରେ ଗଲାବେଳକୁ କିମ୍ବା ମୁଁ ଆକ୍ଚୁଆଲି ମୋ ନିଜ ଇଏରେ ଯାଏ ଓନ୍ ଆରେଞ୍ଜମେଣ୍ଟ ଆଗରୁ ବି ସେମିତି ଥିଲା ମୁଁ ବାଇକ୍ରେ ବି ଯାଉଥିଲି ସେମିତି ଓରେଞ୍ଜ କାହିଁକିନା ମୁଁ କାହା ସାଙ୍ଗରେ ଆସିବା ପାଇଁ ଆଉ ଯେଉଁ ରାତି ଅଧରେ ଛାଡ଼ିକିରି ଯିବ ପୁଣି ସକାଳୁ ଉଠିକିରି ମୋତେ ଟିକେ କାହିଁ କମ୍ଫର୍ଟେବୁଲ୍ ଲାଗେ ଯାହା ବି କରନ୍ତୁ ମୁଁ ନିଜ ଇଏରେ ସେଥିପାଇଁ ବାପା ବୋଉ ହୁଏତ ଫିଲ୍ କରିକିରି ମୋତେ ବାପା ବୋଉ ହିଁ ଗାଡ଼ି ଦେଇଛନ୍ତି ମାନେ ଗିଫ୍ଟ କରିଛନ୍ତି ଆଉ ଭାଉଜ ମୋତେ ସେତେବେଳେ ଇଏ ଯେ 2001 ଗୋଟେ ବାଇକ୍ ଦେଇଥିଲେ ତ ସ୍କୁଟରରୁ ବାଇକ୍କୁ ଟ୍ରାନ୍ସଫର୍ ତାପରେ ମୁଁ ନିଜେ ବାଇକ୍ କିଣିଛି ବାପା ବୋଉ ଗିଫ୍ଟ ଦେଇଛନ୍ତି ସୋ ବହୁତ ବଢିଆ ମଣିଷ ଅଛନ୍ତି ଟିକେ ବ୍ୟକ୍ତିଗତ ଜୀବନରେ ଆଉ କିଛି ଫର୍ଦ ଆଡେଇବା ଆଗକୁ କାଶୀନାଥ ଅଛନ୍ତି ଭୁବନେଶ୍ୱରରୁ ଗୁଡ୍ ମର୍ଣ୍ଣିଂ ସାର୍ ହ୍ୟାଲୋ ହ୍ୟାଲୋ ଆଜ୍ଞା ସାର୍ ଧରିଛି ଆଜ୍ଞା ପଚାରନ୍ତୁ କ'ଣ ପଚାରିବେ ହ୍ୟାଲୋ ବୋଧହୁଏ ନେଟୱାର୍କ ପ୍ରୋବ୍ଲେମ ଅଛି ସୋ ଆପଣ ଡବିଙ୍ଗ ମଧ୍ୟ କରନ୍ତି ରେଡିଓରେ ମଧ୍ୟ କାମ କରିଛନ୍ତି ଟେଲିଭିଜନରେ କାମ କରିଛନ୍ତି ଆଉ କୋଉ କ୍ରମଟା ଛାଡି ଦେଇଛନ୍ତି ବୋଲି ଲାଗୁଛି ଯାତ୍ରା ତ ବି କହିଦେଲେ ଚାକିରି ବି କରିନେଲେ କୌଣସି ସେଗମେଣ୍ଟକୁ ଛାଡି ନାହିଁ ଏଥିପାଇଁ ଯେ ବେଳେବେଳେ ମାନେ ମୁଁ ଫିଲ୍ କରେ କାହିଁକି ବସିବି କୌଣସି ନା କୌଣସି ଜାଗାରେ ଯଦି ଆପଣଙ୍କର ମେଣ୍ଟାଲିଟି ଅଛି ଭଲ ଲାଗିବାର କାମ କରିବାର କର୍ମ କରିବାର ତାହେଲେ ମୁଁ ଯେକୌଣସି ଜାଗାରେ ଯଦି କାମ କରିବାର ଯଦି ଇଚ୍ଛା ଅଛି ଆପଣ 9 to 7 ଏଥିରେ ଫ୍ରିଲାନ୍ସରେ କାମ କରୁଥିଲି ସେତେବେଳେ ବି ସେ ଗୋଟେ ଭଲ ପାଇବା ହିସାବରେ ମାନେ କିଛି କିଛି ଶୁଣନ୍ତୁ ଗୋଟେ ଜାଗାରେ ଭଲ ପାଇବା ଥିଲେ ଆଉ ଗୋଟେ ଜାଗାରେ କିଛି ଲୋକ ଥିବେ ମାନେ ଗୋଡ଼ ଟାଣି ସବୁ ଜାଗାରେ ସେଇଟା ଅଛି ତେଣୁ ସେଥିରେ ବି ଚିନ୍ତା କରିନି କି ମୋତେ କ'ଣ କୁହେ ତାକୁ ବି ଚିନ୍ତା କରେନି ମାନସ ଭାଇ ଆଉ ଗୋଟେ କଥା ହେଉଛି କିନ୍ତୁ ସବୁ ଜାଗାରେ କାମ କରିବା ଫଳରେ ଅଳ୍ପ ଅଳ୍ପ ଦିନର କାମରେ ବହୁତ ପେମେଣ୍ଟ ମଧ୍ୟ ଅଟକିଯାଏ ପେମେଣ୍ଟ ଅଟକି ଯାଏ ମୁଁ ଆକ୍ଚୁଆଲି ଯେଉଁଠି ବି କାମ କରିଛି ଯେତିକି ବି ଯେଉଁ ଟଙ୍କାଟେ ମୋତେ କହିଛନ୍ତି ଦେବା ପାଇଁ ମୁଁ କୌଣସି ଜାଗାରେ ପେମେଣ୍ଟ ଅଟକିନି ବା କ୍ୟା ବାତ୍ ହେ ବିଶ୍ୱାସ କ'ଣ ମିଛ କହୁନି ମୋର ତ ବହୁତ ଜାଗାରେ ଭଏସ୍ ନେଇଯାଇଛନ୍ତି ପଇସା ଦେଇନାହାନ୍ତି ନାଇଁ ଆପଣ ମଧ୍ୟ ସେ ଡବିଙ୍ଗ କରନ୍ତି ହଁ ଡବିଙ୍ଗ ଡବିଙ୍ଗ ଇଣ୍ଡଷ୍ଟ୍ରି କେମିତି ଏଣ୍ଟ୍ରି କଲେ ନାଇଁ ଡବିଙ୍ଗ ଇଣ୍ଡଷ୍ଟ୍ରି ଏଣ୍ଟ୍ରି ମୁଁ ଆକ୍ଚୁଆଲି ସିନେମାରେ କରିଥିଲି ମୋର ହାକିମ ବାବୁ ବୋଧେ ହାକିମ ବାବୁ ନାଇଁ ହାକିମ ବାବୁ ନୁହେଁ ରଣଭୂମି ହାକିମ ବାବୁ ହେଉଛନ୍ତି ତା ପୂର୍ବ ଟିଚର ସେଇ ଡାଇରେକ୍ଟର ହେଉଛନ୍ତି ପ୍ରଣବ ଦାସ ଯିଏକି ମୋତେ ମସାଲେ ନେଇଥିଲେ ସେ ଯିଏ ପ୍ରଣବ ଦାସ ହେଉଛନ୍ତି ହାକିମ ବାବୁ ପରେ ପରେ ରଣଭୂମି ବି ଆଉ ଗୋଟେ କରିଥିଲେ ରଣଭୂମିରେ ମୁଁ ଡବିଙ୍ଗ ଫାଷ୍ଟ ସିଦ୍ଧାନ୍ତ ମହାପାତ୍ରଙ୍କ ସେଇଟା ହେଉଛି 3 ସିନେମା ଆଜ୍ଞା ତେଣୁ ମୁଁ ଦେଖିଛି ସିଦ୍ଧାନ୍ତ ମହାପାତ୍ରଙ୍କ ବାଇକ୍ ଧରିକି ମୁଁ ଆଖି ଆଗରେ ସବୁ ଆମେ ବି ଏବେ ବି ଦେଖୁଛୁ ସାଇକେଲରେ ଧରିକି ବୁଲିବା ସାଇକେଲ ଧରିକି ବୁଲିବାଟା ତାଙ୍କ ଫିଜିକ୍ ସେତେବେଳେ ଷ୍ଟ୍ରଗଲ୍ ଆଉ ଇଏ ଭିତରେ ମୁଁ ଦେଖିଛି କ'ଣ ଭଲ ଲାଗେ ଯାହା ହଉ କିନ୍ତୁ ଯେତେବେଳେ ଡବିଙ୍ଗ କଲି ସେତେବେଳେ ଥିଲେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଯେମିତି ଆପଣଙ୍କର ଶ୍ରୀଯୁକ୍ତ ଦୁଃଖୀରାମ ସ୍ୱାଇଁ ଆଉ ଇଏ ନା ତାଙ୍କର ପୁଅ ହେଉଛନ୍ତି ଆକାଶ ଭାଇ ଆମେ ଆମ କଲେଜରେ ପଢ଼ୁଥିଲେ ମୁଁ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲି ମୋତେ ପ୍ରଣବ ଭାଇ କହିଲେ ଆଜି ଡବିଙ୍ଗ କରିବୁ ଡବିଙ୍ଗ ଥିଲେ ଶ୍ରୀଯୁକ୍ତ ନଗେନ ବାରିକ କଳିଙ୍ଗ ଷ୍ଟୁଡ଼ିଓ ସେଇ ସାଇକେଲ ଧରିକିରି ମୁଁ ସାଇକେଲକୁ କଳିଙ୍ଗ ଷ୍ଟୁଡ଼ିଓ ଭିତରକୁ ନ ନେଇକରି ଗୋଟେ ପାନ ଦୋକାନରେ ରଖିକି ଯାଏ ସେ ପାନ ଦୋକାନୀକୁ କୁହେ ଭାଇଟା ରହିଲା ତାଠୁ ଗୋଟେ ମୁଁ ଏମିତି ଚକୋଲେଟ୍ଟେ ନେଇଯିବି ଖାଇଦେଇଥିବି ରହିଲା ସେ ରହିଥାଏ ସେ ସାଇକେଲ ଧରିକିରି ଆପଣଙ୍କର କଳିଙ୍ଗ ଷ୍ଟୁଡ଼ିଓ ଏଇ ତ ରାସ୍ତା ହେଇଗଲାଣି ସେତେବେଳେ ରାସ୍ତା ନଥିଲା ଗୋଟେ ଛୋଟ ଯାଇକି ରଖିଦେଇକିରି ତାପରେ ଦୁଃଖୀରାମ ସ୍ୱାଇଁ ଡବିଙ୍ଗ କରିବ ଭଏସ୍ ବହୁତ ବଢ଼ିଆ ଆସିଛ ବାବା ନା ବାବା କିଏ ମୁଁ କହିଲି ଆପଣଙ୍କୁ ଡାକିଲି ନା କାହିଁକି ମୁଁ କହିଲି ଆପଣ ଆମ ବଡ଼ ଭାଇ ବଡ଼ ଭାଇ କିଏ ଆକାଶ ଭାଇ ଆକାଶକୁ ତମେ ଚିହ୍ନିଛ ମୁଁ କ'ଣ ଡବିଙ୍ଗ କରିବ କେଉଁ ଶ୍ରେଣୀରେ ପଢ଼ୁଛ ମୁଁ କହିଲି ଆଜ୍ଞା ମୁଁ ଫାଷ୍ଟ ଇୟର୍ରୁ ତମେ ଡବିଙ୍ଗ କରିବାକୁ ପଳେଇ ଆସିଲଣି ଆରେ ପ୍ରଣବ ଏଇ ତାଙ୍କ ମୋର ସେତେବେଳକୁ ଯେଉଁ ଅବସ୍ଥା କ'ଣ ଆଜି ଗୋଟେ ପ୍ରଣବ ଭାଇଙ୍କ ପଛରେ ଲୁଚେଇ ଲୁଚେଇକିରି ଗୋଟେ ପ୍ରଣବ ଭାଇ କହିଲେ ଗୋଟେ ଆସି ଗୋଟେ ଠିଆ କରାନ୍ତୁ ସେ ଭାରି ଇଣ୍ଟରେଷ୍ଟେଡ୍ ପ୍ରଣବ ତମେ ମୋତେ ସେ କଥା କହୁନ ଭାରି ଖୋଲା ଲୋକ ଭାରି ଭଲ ମଣିଷ ବିଶ୍ୱାସ କରିବେନି ମଡୁଲେସନ୍ ଦୁଃଖୀରାମ ସ୍ୱାଇଁଙ୍କର ପ୍ରଥମ ଇଏରେ ମୁଁ ଆଜି ବି ହାତ ଯୋଡ଼ି ସେ ନାହାନ୍ତି ଆଜି ଇଏରେ
ସେ ଗୋଟିଏ ଗୋଟିଏ ଧାଡ଼ିରେ ପଜ୍ ଲଙ୍ଗ ପଜ୍ ସର୍ଟ କମା କ'ଣ ଯାହା ସବୁ ଥିଲା ସେ ସବୁ ଦେଇକରି ମୋତେ ଗୋଟେ ପେଜ୍ର ଡାଇଲଗ୍କୁ କହିଦେଲେ, ନିଜେ କହିଲେ, ମୁଁ ତାକୁ ମନେ ରଖିଦେଲି। ଓକେ, ମନେ ରଖିଦେଇକରି ଉଇଦାଉଟ୍ ଏନି, ଖାଲି ସ୍କ୍ରିପ୍ଟଟା ଦେଖିଲି, ଡବିଂ ଯେଉଁ ଦିଆଯାଏ ସ୍କ୍ରିପ୍ଟଟାକୁ ଏମିତି ଦେଖିକରି ଗୋଟେ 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 ଧାଡ଼ିରେ ମୁଁ ଖାଲି କହିଦେଇ ପଳେଇଲି। ଫାଷ୍ଟ ଯେଉଁ ଟେକ୍ ଯେଉଁ କହନ୍ତି ଏକା ଥରେ କେ ଉଇଦାଉଟ୍ ଏନି ବ୍ରେକ୍ରେ ହେଇଯାଇଥିଲା। ନଗେନ ବାବୁ ଥିଲେ, ନଗେନ ବାରିକ ଆପଣ ଜାଣିଥିବେ, ସେ ବହୁତ ଖୁସି ହେଇଗଲେ, କେମିତି ମାନେ ତମେ କଲ କେମିତି। ମୁଁ କହିଲି କେବଳ ଆପଣମାନଙ୍କର ଇଏ ବିକ୍ରମ ସ୍ୱାଇଙ୍କର ଆଶୀର୍ବାଦ, ପ୍ରଣବ ଭାଇ ଆପଣ ସମସ୍ତଙ୍କର ଇଏରେ ହେଇଗଲା। ବିରାଟ ବଡ଼ ପେଜ୍, ଗୋଟେ ଶ୍ରମିକର କ୍ୟାରେକ୍ଟର ଥିଲା ସେତେବେଳେ ରଣଭୂମିରେ, ଯେଉଁ ଗୋଟେ ଶ୍ରମିକ ତା ଭିତରେ ଗୋଟେ କ୍ୟାରେକ୍ଟର ସବୁ ଇଏରେ ସେଟା ଫାଷ୍ଟ ମୋର। ଆପଣମାନେ ଯାହା ଆଗରୁ କହୁଥିଲେ ଯୋଉ ଗୁଣି ଚିହ୍ନ ଗୁଣିଆ ଠିକ ଲୋକମାନଙ୍କୁ ଆପଣ ବାଛି ବାଛି ଆଣୁଛନ୍ତି। ପ୍ରଥମେ ରାଉତ ବାବୁଙ୍କୁ ଆଣିଥିଲେ, ତାପରେ ସତ୍ୟବ୍ରତଙ୍କୁ ଆଣିଲେ, ପୂର୍ବରୁ ଆଉ କେତେ ଲୋକଙ୍କୁ ଆଣିଛନ୍ତି ମୁଁ ଦେଖୁଛି ରେଗୁଲାର। ଆଜି ତ ମାନସଙ୍କୁ ଆଣିଲେ, ଅନନ୍ତ ମହାନ୍ତଙ୍କର ସିରିଏଲ ଗୁଡାକ ମୁଁ ସବୁ ଦେଖେ। ତାପରେ ଆପଣ ଯୋଉ କଥା କହିଲେ ଦୋଳ ଗୋବିନ୍ଦ ରଥଙ୍କ ସାଥିରେ ମୁଁ ବି କାମ କରିଛି, ଆଉ ଆମ ପ୍ରଣବ ଭାଇଙ୍କି ମୁଁ ଜାଣେ। ମାନସଙ୍କର ଯୋଉ ବ୍ୟବହାର, ଯୋଉ ତାଙ୍କର ଯୋଉ ସିରିଏଲ ଯୋଉ ଇଏ କରନ୍ତି, ବହୁତ ସରଳ ଆଉ ସୁନ୍ଦର ସାବଲୀଳ ଭାବରେ ଲାଗେ। ତାଙ୍କର ଯୋଉ କଷ୍ଟମର ଜୀବନ ଯାପନ କରିଥିଲେ ଏଇପାଇଁ ତାଙ୍କୁ ତାର୍ଥ ହେଲା ବୋଲି ମୁଁ ଭାବୁଛି। ତାଙ୍କ ବାପା ମା ଯାହା ହଉ ସେ ବୟସରେ ତାଙ୍କୁ ଛାଡିଛନ୍ତି ଡ୍ରାମା କରିବାକୁ, ତାକୁ ବି ଅଶେଷ ଧନ୍ୟବାଦ। କେତେ ଗୁଡି ଏଭଳି ଲୋକମାନଙ୍କୁ ବାଛିକି ଆଣିକି ଏ ନ୍ୟୁଜ ସେଭେନରେ ବସଉଛନ୍ତି, ସେଥିପାଇଁ ଆହୁରି ଅଶେଷ ଧନ୍ୟବାଦ। ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ ଦଉଛି। ମୋର ଆଉ ବିଶେଷ ପ୍ରଶ୍ନ ହେରିକା କିଛି ପଚାରିବାର ନାହିଁ। ବିନାୟକ ସାର ଏତେ କଥା କହିଲେ, ବିକ୍ରମ ସାରଙ୍କର ସବୁବେଳେ ମୁଁ ଶୁଣୁଛି, ସେ ଯୋଉ ପ୍ରକାର ବଢିଆ ବଢିଆ ଆଡଭାଇସ ଦଉଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ଯୋଉ ଯୋଉ ପ୍ରଶ୍ନ ମୋର କରିବାର ଥିଲା ସବୁ ଆଗରୁ କହିସାରିଲେଣି। ଆଉ ବିନାୟକ ଭାଇ ଯାହା ଏପର୍ଯ୍ୟନ୍ତ ଅଛନ୍ତି, ତାଙ୍କୁ ଏଇ ମାଧ୍ୟମରେ ମୁଁ ବି ଗୋଟେ ଧନ୍ୟବାଦ ଦଉଛି। ଆଉ ଆପଣଙ୍କୁ କେତେବେଳେ ପର୍ସନାଲ ଯାଇ ଦେଖା କରିବି, କେପି ଆଉ ଗୁଡ଼ିକି। ଆଉ ଆଜ୍ଞା ଆଜ୍ଞା, ଆପଣଙ୍କ ଆଶୀର୍ବାଦ, ଏମିତି ବ୍ରେକଫାଷ୍ଟ ଉଠିବା ଭଲ ପାଉଥିବ, ଆମେ ଚେଷ୍ଟା କରିଦେବୁ। ଏଇ ଯୋଉ ଭଲ ପାଇବାଟା ଆମଠୁ ପରିଶ୍ରମ ବେଶୀ ହେବ, ବେଶୀ କରିବାକୁ ପଡୁଛି। ମାନେ ଭଲ ପାଇବାଟା ଆମଠାରୁ ବେଶୀ ହଉଛନ୍ତି କେପି ଗୁଡ଼ି, ମାନେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ମୁଁ କହିବା କଥା କଳାକାର ଲୋକଟା, ଗୋଟେ କଳାକାର ଯାହା ପାଇଁ ଲାଗିଲା ଲୋକ ତାକୁ ଭଲ ପାଆନ୍ତି ଅଟୋମେଟିକଲି। ମାନେ ସେ ପୁଅ ଝିଅ କ'ଣ? ପୁଅ ଝିଅ ମୋର ଦୁଇ ଝିଅ, ଗୋଟେ ଦଶମରେ ଗୋଟେ ଅଷ୍ଟମରେ। ଦଶମରେ ପଢୁଛନ୍ତି? ବଡ ଝିଅ ମାନେ ମତେ ପଚାରିଲେ ଯେ ଆଜି ସେ ବହୁତ ଦିନ ପରେ ଦେଖା ହେଲେ, ଯୋଉ ସାଙ୍ଗମାନେ ଗେଟ୍ ଟୁଗେଦର ହେଲୁ, ବାହାଇଛନ୍ତି ମାନସ ବାହାହେଇଛି? ମୁଁ କହିଲି ନାଇଁ, ଏବେ ବି ଖୋଜୁଛି ଆପଣଙ୍କ ଝିଅ। ସବୁଦିନେ ଯୋଗ, ଆଉ ମୋ ବୋଉ ଏବେ ବି ଯୋଗ କରନ୍ତି, ବାପା ବି କରନ୍ତି, ଆଉ ଭାଉଜର ସେମିତି ଇଏ, ଆଉ ଡାଏଟ୍ ମେଣ୍ଟେନ୍ କରିବା ହେଉଛି ଭାଉଜର କାମ। ମତେ ଯୋଉଟା କି ଯେତିକି ଖାଇବାକୁ ଦିଏ ଜମା, ସେ ସବୁ ପ୍ରକାରର ଯୋଉ ଇଏରେ ମୁଁ ସେଇ ଦୃଷ୍ଟି। ଆଉ ଜିନିଷ ହେଉଛି କ'ଣ, ଖୁସି ରହିବା ନିହାତି। ଭଦ୍ରଲୋକ ଆପଣ ବୋଲି ସମସ୍ତେ କୁହନ୍ତି, ବାପା ମାଆଙ୍କ ଠାରୁ କେବେ ମାଡ଼ ଖାଇଛନ୍ତି? ମାଡ଼ ବହୁତ ଖାଇଛି, ମାଙ୍କ ଠାରୁ ବେଶୀ। ସକାଳୁ ରାତିରେ ଚିନ୍ତା କରିକି ସକାଳୁ, ଆରେ ଆଜି କେତେ ଯାଇଥିଲା କି ଇଏ ଭିତରେ, କାଲି ଏମିତି ଥିଲା, ତୁ ନେଇଛୁ କି? ମୁଁ ଆଉ ମିଛ କହିପାରେନି, ମାନେ ହଁ ନେଇଥିଲି, ମାନିଯାଏ ମାନିଯାଏ। ତାପରେ ଗୋଟେ ଦିଟା ଖଣ୍ଡେ ହବ। ଭାଇ ଭଉଣୀ କେତେ ବାଡ଼ିଆ ପିଟା? ଭାଇ ଭଉଣୀ ମୁଁ ଭାରି ବାଡ଼ାଏ ତାକୁ, ମାନେ ସାନଟାକୁ, ଏ ଏ ହବନି, ସେଟା ହବନି, ଇଏ କରୁନୁ ଭାଇ, ସେ ସମ୍ବଲପୁରୀ ଲାଙ୍ଗୁଏଜ୍, ତୁ କାହିଁକି ମତେ ବାଡ଼ୁଛୁ, କାଣା କରୁଛୁ? ମାନେ ସେ ଆମର ବେଷ୍ଟ, ଏବେ ବି ଘରେ ସମ୍ବଲପୁରୀ କଥା ହଉଛନ୍ତି, ଏବେ ଓଡ଼ିଆରେ, ଏବେ ଓଡ଼ିଆରେ ହେଇଗଲାଣି। ଏପଟ ତ ଇଏ ଭିତରେ ଯେହେତୁ ଓଡ଼ିଆରେ କାମ କରୁଛି, ଏ ମୋର ତ ସିନେମା ସିରିଏଲ୍ରେ, କିନ୍ତୁ ସମ୍ବଲପୁରୀ ଲାଙ୍ଗୁଏଜ୍ରେ ମୁଁ ଗୋଟେ କାମ ବି କରିଥିଲି, ସେ ଯେଉଁ ତ ରମେଶ ମହାନ୍ତିଙ୍କ ଡାଇରେକ୍ସନ୍ରେ, ଏଠି ଆପଣଙ୍କୁ ଜାଣିଥିବେ ନୃସିଂହନାଥ,
ସେଇଠି ମୁଁ ଟୋଟାଲ ଗୋଟେ ଟେଲି ଇଏଟେ ଫିଲ୍ମଟେ ସମ୍ବଲପୁରୀ ଲାଙ୍ଗୁଏଜ୍ ଆପଣ ଥିଏଟରରୁ ଆସିଛନ୍ତି ହଁ ବର୍ତ୍ତମାନ ଥିଏଟର କରୁଛନ୍ତି ବର୍ତ୍ତମାନ ଥିଏଟର କରୁଛେ କିନ୍ତୁ ଏବେ ଟିକେ ସମୟ ହଉନି ଯେହେତୁ ସିରିଏଲର ପଛକୁ ରହିଛି ଆଉ ଟାଇମିଂ ଯେମିତି କହିଲେ ସକାଳ 9ଟାରୁ ଯିବା ଆସିବା ଟିକେ ସମୟ ହଁ ଆସିବାଟା ଫେରିଲେ ତମର ରିସେଣ୍ଟଲି ଆପଣ ଜ୍ୱାଇଁ ପୁଅରେ ବାପା ଚରିତ୍ର ମଧ୍ୟ କରୁଛନ୍ତି ହଁ ପଳେଇଲି ମୁଁ ତ ପ୍ରଥମରୁ କହିଛି ମତେ ସବୁ ଚରିତ୍ର ମତେ ଭଲ ଲାଗେ କରିବାକୁ ମାନେ ମୁଁ ନିଜେ ଏନ୍ଜୟ କରେ ନେଗେଟିଭ ବି କଲି ଆଉ ଗୋଟେ ସିରିଏଲରେ ତାପରେ ଦେଖିଲି ସେଟା ନେଗେଟିଭ ଥିଲା ଏଇଟା ଗୋଟେ ପଜିଟିଭ ମିଳିଲା ପଜିଟିଭ ମାନେ ଏକଦମ ସୁନ୍ଦର ସାବଲୀଳ ଯେଉଁ ପଜିଟିଭ ଯେମିତି ଦେଖୁଛନ୍ତି ତ ମତେ ଭଲ ଲାଗିଲା କରିବା ପାଇଁ ମୁଁ ସେଥିରେ ସୁଟ୍ ହେଇଗଲି ତ ସେ ହିରୋର ଫାଦର ମାନେ ଫାଦର ମାନେ ଆଜିକାଲି କ'ଣ ହିରୋ ଯେଉଁ ଟାଇପ୍ ଥାନ୍ତି ବା ଅଛନ୍ତି ଆଜିକାଲି ସେମିତି ମାନେ ଏମିତି ଗୋଟେ ବୁଢା ହେଇକିରି ସେ ସବୁ ନାହିଁ ଏସବୁ ଗ୍ଲାମରିୟସ୍ ଆମରି ଭଳି ଯେମିତି ଯେମିତି ଏକ୍ଜାକ୍ଟଲି ସେଇ ସବୁ ଜିନିଷ ତେଣୁ ଏବେ ସବୁ ସିରିଏଲରେ ବି ସେମିତି ହେଇଗଲାଣି ଆପଣ ଚାଲିବା ସକାଳରେ ହାତ ମାରୁଥିଲେ ବୋଲି ମାଡ଼ ଖାଉଥିଲେ ଆପଣଙ୍କ ଝିଅମାନଙ୍କୁ କେତେବେଳେ ବାଡ଼େଇଛନ୍ତି ମୁଁ ଝିଅମାନଙ୍କୁ ମାନେ ଖାଲି ହାକ୍ କରିଦେଲେ କାନ୍ଦି ପକାଉଛନ୍ତି ବାଡ଼େଇବି ଆଜି ବାଡ଼େଇ ବାଜେ କେତେବେଳେ ତାଙ୍କ ହୋମୱାର୍କ ଚେକ୍ କରିଛନ୍ତି ବିଶ୍ୱାସ କରନ୍ତୁ ଗୋଟେ ଦିନ ବି ଭାଉଜ ସବୁ କରେ ମୁଁ ସେସବୁ କିଛି କରିପାରେନି ତା ସାଙ୍ଗରେ ସପୋର୍ଟ କରେ ପରିବାର ଆଣିବାକୁ ଗଲେ ମୁଁ ବାହାରେ ବସିଥିବି ସେ ନେଇ ଆସିବୁ ମୁଁ ସେତିକି ଆପଣ ବାହାରେ ଥାନ୍ତି ସବୁ ଆଳୁ ପରିବା ଏସବୁ ରେଟ୍ ଜଣା ଅଛି ରେଟ୍ ଜଣା ଅଛି ରେଟ୍ ଜଣା ଅଛି କିନ୍ତୁ ବାହାରେ ୱେଟ୍ କରୁଛି ଜଣା ପଡ଼ିବନି ପଇସାଟା ତ ଦେବେ ନା ନାଇଁ ନାଇଁ ପଇସାଟା ଭାଉଜ ନେଇ ଯାଇଥିବେ ମୁଁ ନେଇନି ଏବେ ବି ସେ ସବୁ ହିଁ କରନ୍ତି ରାଗନ୍ତି ଆପଣ ରାଗି ମାନେ ରାଗି ଯାଏ ବେଳେ ବେଳେ ଲାଷ୍ଟ ଥର ଦୁଃଖୀ ହେଇକି କେବେ କାନ୍ଦିଥିଲେ ଲାଷ୍ଟ ଥର ଦୁଃଖୀ ହେଇକିରି ମୁଁ କାନ୍ଦିଥିଲି ମୋର ଗୋଟିଏ ବୋଲି ଭଉଣୀ ଭଉଣୀର ମୋର ଯିଏ ଭାଣିଜୀ ଗୋଟେ ଏମିତି ଗୋଟେ କାମ କଲା ଯେଉଁଟାକି ଆକ୍ଚୁଆଲି ମୋତେ ଭାରି କଷ୍ଟ ବି ଲାଗିଥିଲା ତାକୁ ତ କହିପାରିବିନି ଭଉଣୀକୁ କହିପାରିବିନି ତାକୁ ବି କିଛି କହିପାରିବିନି ଗୋଟେ ରାତିରେ ପ୍ରାୟ 2 ଘଣ୍ଟା ଖଣ୍ଡେ ମୋତେ ଟିକେ ମୁଁ ଏକୁଟିଆ ପୁରା ନିରଳାରେ ସେ କାନ୍ଦିଲି ଭଲ ଲାଗିଲାନି ସେଇ ଜିନିଷର ଇଏ ଭିତରେ ସେଟା କହିପାରୁନି ଆପଣଙ୍କୁ କିନ୍ତୁ ବିଶ୍ୱାସ କରିବେନି ମୁଁ 2 ଘଣ୍ଟା ଲାଷ୍ଟ କେହି କାହାକୁ କବାଟ ବନ୍ଦ କରିଦେଲି ଏକୁଟିଆ ମାନେ କୁଟି ବୋଲି ଭାଣିଛି ଭାବିଥିଲି ଅନ୍ୟ ଜିନିଷ ହେଇଗଲା ଆଉ ଗୋଟେ କଥା ଭାରି କଷ୍ଟ ଲାଗିଥିଲା ଭାରି କଷ୍ଟ ଲାଗିଲା ଲୁହ ହସ କାନ୍ଦ ଇଏରେ ଆପଣଙ୍କ ଜୀବନ ଗାଡି ଏମିତି ଚାଲିଥାଉ ନବରସରେ ବିଲକୁଲ ଆପଣ ଏମିତି ଅଭିନୟର ଯାତ୍ରାରେ ଆଗକୁ ବଢ଼ୁଥାନ୍ତୁ ଏବଂ ମାନସ ମିଶ୍ରଙ୍କୁ ଯେଉଁ ପରିଚୟ ମିଳିବା କଥା ଯେଉଁ ଇଣ୍ଡଷ୍ଟ୍ରି ଯେଉଁ ଭଲ ପାଇବା ଦେବା କଥା ସେମିତି ଦେଇ ଚାଲିଛନ୍ତି ଆକ୍ଚୁଆଲି ସତ କହିବି ଗୋଟେ ଜିନିଷ ମୁଁ ଆଜି ଏଠିକି ଆସିକିରି ବେଶୀ ପରିଚିତ କେବଳ କେପି ଗୁଡିଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଦେବି ନ୍ୟୁଜ୍ 7 ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ମୋ ତରଫରୁ ମାନେ ଅଶେଷ ଅଶେଷ ଯେଉଁଟାକି ଆପଣମାନେ ଯେମିତି କହିଲେ ଯେ ବହୁତ ଭଲ ଭଲ ଲୋକଙ୍କୁ ଏଠି ଆସି ବସିଛନ୍ତି ମୋର ଭାଗ୍ୟ ଯେ ଏତେ ଏତେ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ଆମେ ବି ଗୋଟେ ନିଶ୍ଚିତ ଆପଣ 25 ବର୍ଷର ଏକ୍ସପିରିଏନ୍ସ ଥିବା ଆପଣ ଜଣେ ଅଭିନେତା ଆପଣ ଡିଜର୍ଭ କରୁଛନ୍ତି କାଉଚରେ ବସିବା ଥ୍ୟାଙ୍କ ୟୁ ଭେରି ମଚ୍ ବହୁତ ଥ୍ୟାଙ୍କ ୟୁ ଭେରି ମଚ୍ 25 ବର୍ଷ ଧରି ଆପଣଙ୍କ ଭଲ ପାଇବା ସାଉଣ୍ଟି ଚାଲିଛନ୍ତି ତଥାପି ମାନସ ମିଶ୍ରଙ୍କର ଯେଉଁ ପରିଚୟ ସେ ଆଜି ବି ଖୋଜି ବୁଲୁଛନ୍ତି ପ୍ରତ୍ୟେକଟି ମଣିଷ ନିଜ ପରିଚୟକୁ ଖୋଜି ବୁଲୁଥାଏ ସେ ଯେକୌଣସି କାମ କରନ୍ତୁ ନା କାହିଁକି ତେଣୁ ଆପଣ ବି ଭଲ କାମ କରୁଥିଲେ ଆଜି ନହେଲେ କାଲି ନିଶ୍ଚିତ ସେ ଡିଜର୍ଭ କରିବେ ଆପଣଙ୍କର ଭଲ ପାଇବା ପାଇବା ପାଇଁ ଆପଣଙ୍କର ମଞ୍ଜିଲକୁ ଆପଣ ପାଇବା ପାଇଁ ହାଭ୍ ଅ ଗୁଡ୍ ଡେ ବାଏ ବାଏ